ପୁଣି ଚଢ଼େଇ ମୁକ୍ତ ଆକାଶରେ ତା ଥୁଣ୍ଟରେ ଗୋଟିଏ ଆପେଲ ଧରି ଉଡ଼ି ଉଡ଼ି ଯାଉଥାଏ। ଏମିତି କିଛି ବାଟ ଉଡ଼ି ଉଡ଼ି ଗଲା ପରେ ଥୁଣ୍ଟରୁ ଆପେଲଟି ଖସି ପଡ଼ିଲା ଏବଂ ସେ ଆପେଲଟି ଯାଇ ତଳେ ବସିଥିବା କଇଁଛ ଆଗରେ ପଡ଼ିଗଲା। ଏହା ଦେଖି କଇଁଛ ବହୁତ ଆନନ୍ଦ ହୋଇଗଲା ଏବଂ ଭାବିଲା ଆଜି ମୁଁ ଏ ଆପେଲଟାକୁ ଖାଇବି। ଠିକ୍ ଏହି ସମୟରେ କ'ଣ ହେଲା ନା ବଣ ଭିତରୁ ଗୋଟିଏ ଠେକୁଆ ଦୌଡ଼ି ଦୌଡ଼ି ଆସିଗଲା ଏବଂ ସିଏ ଆପେଲ ପାଖରେ ଆଗେ ପହଞ୍ଚିଗଲା। ଏହା ଦେଖି କଇଁଛ କହିଲା, ଠେକୁଆ ଭାଇ କ'ଣ କରୁଛୁ? କ'ଣ ହେଲା କି? ମୁଁ ଏ ଆପେଲଟାକୁ ପରେ ଖାଇବି? ନାଇଁ ଏଟାକୁ ପରେ ମୁଁ ଆଗେ ଦେଖିଛି। ଆରେ ତୁ ଆଗେ ଦେଖିଲେ କ'ଣ ହେଲା? ମୁଁ ପୁରା ଏ ଆପେଲ ପାଖରେ ଆଗେ ପହଞ୍ଚିଛି, ତେଣୁ ଏ ଆପେଲ ଉପରେ ମୋର ଅଧିକାର ଆଗେ। ନାଇଁ ଠେକୁଆ ଭାଇ, ମୁଁ ଯେହେତୁ ଦେଖିଛି ତେଣୁ ଏ ଜିନିଷ ଉପରେ ମୋର ଆଗେ ଅଧିକାର। ଏମିତି ଦୁଇ ଜଣ କଳି ଲାଗିଗଲେ। ଠିକ୍ ଏହି ସମୟରେ ଗଣେଶଙ୍କର ବାହନ ମୂଷା ସେଇପଟେ ଦେଇ ଯାଉଥିଲା ଏବଂ ସେମାନଙ୍କର କଳି ଦେଖି ସେ ପଚାରିଲା, ତୁମେ ଦୁଇ ଜଣ କାହିଁକି କଳି ଲାଗିଛ? ମୂଷା ଭାଇ ମୁଁ ଏଠାରେ ବସିଥିଲି, ହଠାତ୍ ଆକାଶରୁ ଆପେଲଟି ଖସି ପଡ଼ିଲା, ତାକୁ ମୁଁ ଆଗେ ଦେଖିଲି। ତେବେ କହିଲ ଦେଖି, ୟା ଉପରେ ମୋର ଅଧିକାର ଅଛି ନା ନାହିଁ? ହଁ, ତୁ ଆଗେ ଦେଖିଛୁ ମାନେ ଆପେଲଟା ତୋର ହିଁ ହବ। ହଁ ମୂଷା ଭାଇ, ତୁମେ ସିନା ତା କଥା ଶୁଣିଲ, ଏବେ ମୋ କଥା ଟିକେ ଶୁଣ, ତାପରେ ସିନା ବିଚାର କରିବ। ଆପେଲଟା ସିନା ସିଏ ଆଗେ ଦେଖିଲା, ହେଲେ ମୁଁ ପରା ଆପେଲ ପାଖରେ ଆଗେ ପହଞ୍ଚିଛି, ତାହେଲେ ଆପେଲ ଉପରେ ମୋର ଆଗେ ଅଧିକାର ରହିବ ନା ଆଉ। ହଁ, ଏଟା ବି ତ ଠିକ୍ କଥା, କାହିଁକି ନା ତୁମେ ଆଗେ ଆପେଲ ପାଖରେ ପହଞ୍ଚିଛ ମାନେ ତୁମର ହିଁ ଅଧିକାର ରହିବ। ଏମିତି ଦୁଇ ଜଣଙ୍କର କଳି ବଢ଼ି ଚାଲିଲା, କିନ୍ତୁ ମୂଷା ତାର ସମାଧାନ କିଛି କରିପାରିଲା ନାହିଁ। ସେ ଭାବିଲା ମୁଁ କ'ଣ କରିବି। ତା ମନକୁ ଗୋଟିଏ ବୁଦ୍ଧି ଆସିଲା। ସେ ଭାବିଲା ମୋ ପ୍ରଭୁ ପାଖକୁ ଏମାନଙ୍କୁ ନେଇଯିବି, ସିଏ ହିଁ ଆଗର ଠିକ୍ ବିଚାର କରିପାରିବେ। ମୂଷା ସେମାନଙ୍କୁ ଧରି ଯାତ୍ରା ଆରମ୍ଭ କରିଥିଲା ତାର ପ୍ରଭୁ ପାଖକୁ। ସେ ଦୁଇ ଜଣଙ୍କୁ ଧରି ମୂଷା ତା ପ୍ରଭୁ ପାଖରେ ପହଞ୍ଚିଗଲା ଏବଂ ପ୍ରଭୁକୁ ସବୁ କଥା ଜଣାଇଲା। ଏହା ଶୁଣି ଗଣେଶ ମହାପ୍ରଭୁ ମଧ୍ୟ ଚିନ୍ତାରେ ପଡ଼ିଗଲେ। ସେ ଭାବିଲେ ଜଣେ ଫଳଟିକୁ ଆଗେ ଦେଖିଛି, କିନ୍ତୁ ଜଣେ ଫଳ ପାଖରେ ଆଗେ ପହଞ୍ଚିଛି, ଏମାନଙ୍କ ମଧ୍ୟରୁ କାହାକୁ ମୁଁ ଖାଇବାକୁ କହିବି? ପ୍ରଭୁ ଗଣେଶ ସେ ଦୁଇ ଜଣଙ୍କୁ କହିଲେ ଯେ ମୁଁ ତୁମମାନଙ୍କୁ ଗୋଟିଏ କାମ କରିବାକୁ ଦେବି। ଏ କାମ ଯିଏ ଆଗେ କରିଦେବ ତାକୁ ହିଁ ଏ ଫଳ ଖାଇବାକୁ ସୁଯୋଗ ମିଳିବ। ଏ ଏରିଆରେ ଥିବା ଯେତେ ବୁଦ୍ଧି ଓ ଜ୍ଞାନୀଙ୍କ ଚାରିପଟେ ଯିଏ ଆଗେ ବୁଲି ଆସି ମୋ ପାଖରେ ପହଞ୍ଚିବ ତାକୁ ହିଁ ଏ ଫଳ ଖାଇବାକୁ ମିଳିବ। ଏକଥା ଶୁଣି ଠେକୁଆ କ'ଣ କଲା ନା ଦୌଡ଼ିବା ଆରମ୍ଭ କରିଦେଲା, କିନ୍ତୁ କଇଁଛ ସେଇ ଜାଗାରେ ବସି ରହିଥାଏ। ଭାବିଲା କ'ଣ କରିବ। ତାପରେ ତା ମନକୁ ଗୋଟିଏ ବୁଦ୍ଧି ଆସିଲା। ସିଏ କ'ଣ କଲା ନା ଗଣେଶଙ୍କ ଚାରିପଟେ ଘୂରିବାକୁ ଆରମ୍ଭ କରିଦେଲା। ତିନି ଫେରା ଘୂରି ସାରି ସେ ସେଇଠାରେ ବସିଗଲା। ଠିକ୍ ଏହି ସମୟରେ ଠେକୁଆ ମଧ୍ୟ ଆସି ପହଞ୍ଚିଗଲା। ପ୍ରଭୁ ଗଣେଶ ଠେକୁଆକୁ ପଚାରିଲେ, ଠେକୁଆ ତୁମେ କୁହ, ତୁମେ କେତେଜଣ ବୁଦ୍ଧି ଓ ଜ୍ଞାନୀଙ୍କ ଚାରିପଟେ ଫେରି ଆସିଲ? ପ୍ରଭୁ, ପାଖ ଗାଁରେ ଥିବା 10 ଜଣ ବୁଦ୍ଧିଜୀବୀ ଓ ଜ୍ଞାନୀଙ୍କ ଚାରିପଟେ ମୁଁ ବୁଲି ଆସିଲି। ଠିକ୍ ଅଛି, କଇଁଛ ତୁମେ ଏବେ କୁହ, ତୁମେ କାହିଁକି ମୋ ଚାରିପଟେ ଘୂରିଲ? ପ୍ରଭୁ, ଆପଣ ହେଲେ ବୁଦ୍ଧିଦାତା ଏବଂ ଜ୍ଞାନର ଭଣ୍ଡାର। ଯେଉଁ ଲୋକମାନଙ୍କ ଚାରିପଟେ ସେ ବୁଲି ଆସିଲା ସେମାନଙ୍କୁ ଆପଣ ହିଁ ବୁଦ୍ଧି ଦେଇଛନ୍ତି ଏବଂ ଜ୍ଞାନ ହିଁ ଦେଇଛନ୍ତି। ତେଣୁ ଆପଣଙ୍କ ଚାରିପଟେ ମୁଁ ବୁଲି ଆସିଲେ ସାରା ଜଗତର ଯେତେ ଜ୍ଞାନୀ ଓ ବୁଦ୍ଧିଜୀବୀଙ୍କ ଚାରିପଟେ ବୁଲିବା ସହିତ ସମାନ। ତେଣୁ ସେଥିପାଇଁ ମୁଁ ଆପଣଙ୍କ ଚାରିପଟେ ବୁଲି ଆସିଲି। ଏ କଥା ମୁଁ ଆପଣଙ୍କ ଠାରୁ ହିଁ ଶିଖିଛି। କଇଁଛ ତା ବୁଦ୍ଧି ବଳରେ ଆପେଲଟିକୁ ପାଇପାରିଲା ଏବଂ ଠେକୁଆ ମନ ଦୁଃଖରେ ବଣକୁ ଫେରିଗଲା।